ମୋତେ ବହୁତ ଖୁସି ଲାଗୁଛି ଆଉ ସେମ୍ ଟାଇମ୍ରେ ଦୁଃଖ ବି ଲାଗୁଛି। ଯେନ୍ ଦିନ ମୋର ଟୁର୍ଣ୍ଣାମେଣ୍ଟ ଥିଲା ସେଦିନ ମୋର ଜେଜମା ଏକ୍ସପାୟାର ହେଇଗଲେ, ଆରୁ ଫିର୍ ବି ତାର ଆର ଦିନ ଯାଇକିନା ସେମିଫାଇନାଲ ଆଉ ତାର ଆର ଦିନ ଫାଇନାଲ ମାନେ ଖେଳିଲି ଆରୁ ଜିତିଲି। ଏଇଟା ସବୁ ତାଙ୍କର ବ୍ଲେସିଂ ଏକା ଅନୁଭୂତି। ସେନ 400ଟା ବେଶୀ ତାନୁ ବେଶୀ ଏଣ୍ଟ୍ରି ଥିଲା ଆରୁ ବହୁତ ଭଲ ପ୍ଲେୟାର ମାନେ ଆସିଥିଲେ। ବହୁତ ଭଲ ଲାଗିଲା କି ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଯେନ୍ତା ଜାଗାରେ ଏତେ ପ୍ଲେୟାର ମାନେ ବାହାରୁଛନ୍, ସ୍ପୋର୍ଟସ୍କେ ଏତେ ଏନକରେଜ କରାହଉଛି ଆରୁ ଇନ ୱିନର ହେବାରଟା ବି ବହୁତ ପ୍ରାଉଡ଼ ଜିନିଷ। ପାଟନାଗଡ଼ ଲାଗି ଏଇଟା କହିମି ଯେ ପାଟନାଗଡ଼ର ଯେତେ ବି ପିଲାମାନେ ଅଛନ୍ ଆଉ ତାଙ୍କର ପ୍ୟାରେଣ୍ଟସ୍ ମାନକେ ମୁଇଁ କହିମି କି ତାଙ୍କର ଛୁଆମାନକେ ସପୋର୍ଟ କରୁନ୍, ଏନକରେଜ କରୁନ୍ କି ସେମାନେ ପାଠ ପଢ଼ା ଛାଡ଼ିକିନା ବି ସ୍ପୋର୍ଟସ୍ ଲାଇନ୍କେ ଟିକେ ଏଇଟା ଦେବେ, ଯାହାକି ସେଟା ଆର୍ ଟିକେ ଆମର ପାଟନାଗଡ଼ ଲାଗି ଡେଭଲପମେଣ୍ଟର ରାସ୍ତା ଖୋଲିବା। ଏଥର ଶ୍ରେୟ ମୁଇଁ ମୋର ଜେଜମାକେ ଦେମି ଯେ ସବୁବେଳେ ମୋତେ ସପୋର୍ଟ କରୁଥିଲେ, ଆରୁ ବାପା ଯେ ମୋତେ ସବୁ ଛୁଆଦିନୁ ଟ୍ରେନିଂ ଦେଉଛନ୍, ମା ନାନୀ ମୋର ଫ୍ୟାମିଲିର ସଭେ ସବୁବେଳେ ମୋତେ ଯେନ୍ଥିରେ ବି ମୋତେ ସପୋର୍ଟ କରିଛନ୍, ସବୁ ଶ୍ରେୟ ତାଙ୍କେ। ଆଇ ଥିଙ୍କ ପାଟନାଗଡ଼ରେ ଗୋଟେ ଭଲ ଇନ୍ଡୋରଟେ ହେବାର ବହୁତ ଦରକାର ଅଛି, ଯାହାକି ଛୁଆମାନେ ଯାଇକି ସେନ ଖେଳି ପାରିବେ। ଯେନ ବେଶୀ ତାଙ୍କେ ଫେସିଲିଟି ଦେବାର କଥା, କୋଚିଂ ଉଚିଂ ବି ଷ୍ଟାର୍ଟ କରିବାର କଥା, ଯେଉଁଥିର ଲାଗି ସେମାନେ ଆଗକେ ଯାଇପାରିବେ ସେ ଲାଇନ୍କେ ନେଇକି। ହେଟା ଏକା ମୋତେ ଭଲ ଲାଗୁଛି କି ମୋର ବାପା ଯେନ୍ତା, ମୋର ମା ବାପା ଯେନ୍ତା ମୋତେ ସପୋର୍ଟ କରିଛନ୍ ଆଜି ତକ, ମୁଇଁ ଚାହୁଁଛେ କି ଅଲଗା ଝିଅମାନଙ୍କର ମା ବାପା ବି ସେମାନଙ୍କରକେ ସପୋର୍ଟ କରୁ, କାହିଁକି କି ନିଜର ଇଣ୍ଟରେଷ୍ଟ ଆର୍ ଗୋଟେ ମା ବାପାର ସପୋର୍ଟ ନେଇକିନା ହିଁ ଗୋଟେ ଜିନିଷ୍କେ ଆପଣ ଆଚିଭ୍ କରିପାରିବେ। ଆଉ ମୁଇଁ ସବୁ ଝିଅମାନଙ୍କେ ବି ରିକ୍ୱେଷ୍ଟ କରିମି କି ପାଟନାଗଡ଼ ଲାଗି, ନିଜର ଲାଗି ନାହିଁ, ପାଟନାଗଡ଼ ଲାଗି, ଆମ ଡିଷ୍ଟ୍ରିକ୍ଟ ଲାଗି, ଆମ ଷ୍ଟେଟ୍ ଲାଗି ସେମାନେ ଖେଳୁ। ମୁଇଁ ସକାଳୁ 4:30 ଉଠିକିନା ପ୍ରାକ୍ଟିସ୍ ଲାଗି ଯାଉଥିଲି, ମୋର ବାପା ମୋତେ ପ୍ରାକ୍ଟିସ୍ ଲାଗି ନେଉଥିଲେ, ଆରୁ ବର୍ଷେ ହେଲାନ ଆଇ ଥିଙ୍କ ମୋର ବାପା ବହୁତ ଲାଗି ପାଟିକିନା ପ୍ରଫେସନାଲି ମୋତେ ଷ୍ଟେଟ୍ ଡିଷ୍ଟ୍ରିକ୍ଟ ଲାଗି ବହୁତ ପ୍ରିପେୟାର କରୁଥିଲେ। ହଁ ଜି, ବାପା ନିଜେ ବି ୟୁନିଭର୍ସିଟି ପ୍ଲେୟାର ଆନ୍, ତ ସେ ତାଙ୍କର ବହୁତ ଇଣ୍ଟରେଷ୍ଟ ଅଛି ବ୍ୟାଡ଼ମିଣ୍ଟନ ଲାଗି, ଆଉ ସେ ଚାହୁଁଥିଲେ କି ତାଙ୍କର ଛୁଆ ଯିଏ ବି ହଉ ସେ ବହୁତ ସ୍ପୋର୍ଟସ୍ ଲାଇନ୍ରେ ବି ଇଣ୍ଟରେଷ୍ଟ ହଉ। ସେ ପିଲା ହଉ ଟୁକେଲ ହଉ, ବାପା କେବେ ଏନ୍ତା ଆମକେ ନେଇ ଦେଖି, ସେ ସବୁବେଳେ ଆମକେ ଯେନ୍ଥିରେ ବି ସପୋର୍ଟ କରିଛନ୍, ଆଉ ଆଜି ତାଙ୍କର ଲାଗି ମୁଇଁ ଆଜି ଇନ ଅଛେ। ଆଗକେ ଷ୍ଟେଟ୍ ଆଉ ନ୍ୟାସନାଲ ଲାଗି ପ୍ରିପେୟାର କରବାର ଅଛି, କୋଚିଂ ନେବାର ଅଛି ବଲାଙ୍ଗୀରରେ, ଆରୁ ଦେଖମା ଆଗକେ। ମୁଇଁ ପାଟନାଗଡ଼ର ଲାଗି ସିଓର ଆଚିଭ୍ କରବାକେ ଚାହୁଁଛେ ବହୁତଟେ ଜିନିଷ, ଏଇଟା ନାହିଁ ଆଉ ଆଗକେ ବି ପାଟନାଗଡ଼ ଲାଗି ହିଁ ସବୁ ଆଚିଭ୍ କରମି, ଆରୁ ମା ପାଟନେଶ୍ୱରୀର ବ୍ଲେସିଂ ଥାଉ ଆରୁ ସବୁ ଠିକ୍ ହେବା। ଥ୍ୟାଙ୍କ ୟୁ।